ତ ହ୍ୟାଲୋ ଫ୍ରେଣ୍ଡ ମାନେ ଆଉ ଗୋଟେ ନୂଆ କଷ୍ଟମର ଯେନ୍ତାକି ରାଜିନ ଓ ଅଲିନ ବୟ ୟୁଟି ରାଜିନ ଓ ଅଲିନ ବୟ ଭିତରେ କଷ୍ଟମର ହଉଛେ ଯେନ୍ଟାକି ଆମର ସମ୍ବଲପୁରିଆ ହଉଛନ୍ ୟୁଟି ରାଜିନ ଆଉ ଆମର ଓଡ଼ିଆ ହଉଛନ୍ ପିଣ୍ଟୁ ବାବୁ ତ ଯେନ୍ତାକି ଦେଖୁଥିବେ ଇଟା ହଉଛନ୍ ୟୁଟି ରାଜିନ ଆଉ ଗୋଟେ ଅଛନ୍ ଅଲିନ ବୟ ଯେନ୍ଟାକି ପିଣ୍ଟୁ ବାବୁ ଓଡ଼ିଆ ପିଲା ଯେନ୍ଟା ଆଉ ଗୋଟେ ସେଟା ଅଛନ୍ ଆମର ରାଜିନ ସମ୍ବଲପୁରିଆ ପିଲା ଓଡ଼ିଆ ଓ ସମ୍ବଲପୁରିଆ ଭିତରେ କୋଚିଂ କଲିଛନ୍ ଫାଷ୍ଟ ରାଉଣ୍ଡ ଜିତିଛନ୍ ଓ ଇମୋଟ ଦେଖୁଛନ୍ ଇମୋଟ ରାଜିନ ବାବୁ ଇମୋଟ ତ ଲାଇକ୍ ଗୋଟେ ଦେଇଦେଉ ଅଲିନ ବୟ ଯେନ୍ତାକି ଓଡ଼ିଆ ବାବୁ ଆଉ ସମ୍ବଲପୁରିଆ ବାବୁ ଭିତରେ ଚଲିଛି କଷ୍ଟ୍ୟୁମ୍ ୱାନ୍ ଭର୍ସେସ୍ ୱାନ୍ ଯେନ୍ତାକି ପିଙ୍କ ଟିକେ ହାଇଲୁ ହାଇ ହେଉଛି କାହିଁକି କିଏ ଜାଣେ ତାକି ପିଙ୍କଟା ହାଇଲୁ ହାଇଲୁ ହେଉଛି ୟୁଟି ରାଜିନ ଆମର ଦେଇଛନ୍ ଏମ୍ପି ଧରିକରି ଛଣ ସଟଗନ୍ ଧରିକି ଦେଇଛନ୍ ଯାଇ ଗୋଟେ ରାଉଣ୍ଡ ପିଣ୍ଡୁ ବାବୁ ବି ଜିତି ଯାଇଛନ୍ ୱାନ୍ ଗୋଟେ ଗୋଟେ ରନ୍ ବୋଲେ ଗୋଟେ ଗୋଟେ ରନ୍ ହେଇଯାଇଛି ଦେଖିପାରୁଥିବେ ମୋ ନେଟ୍ ଟିକେ ପ୍ରୋବ୍ଲେମ୍ ଅଛି ଆଜିକା ଲାଇନ୍ ଲାଗି 99 ହେଇଯାଉଛି ଦୁଇ ରାଉଣ୍ଡ ଓଡ଼ିଆ ବାବୁ ଜିତି ଯାଇଛନ୍ ଏଇଠି ଆଡ଼ୁ ଯାଉଛନ୍ କିନ୍ଦୁ ତେଲ ଓଡ଼ିଆ ବାବୁ ଆଡ଼େ ଅଛନ୍ ସେଇଠି ଆଡ଼େ ତଲତି କ'ଣ ଏଇ କହିବ ଭାଇ ନାଇଟ୍ ମାନେ ନେଟ୍ ପ୍ରୋବ୍ଲେମ୍ ଟିକେ ବହୁତ ଅଛି ଆଜି କାହିଁକି ଲାଇଟ୍ ନା ତ ୟୁଟି ରାଜିନ କିଣିଲି କିଛିରେ ମାରୁଛନ୍ ନା ଟିକେ ଦେଖ କାଣା କରୁଛନ୍ ଆମର ତ ଫେର ଗୋଟେ ରାଉଣ୍ଡ ଜିତିଛନ୍ ଆମ ରାଜିନ ବାବୁ ଯେନ୍ଟାକି ଦୁଇ ଦୁଇ ହେଇଯାଇଛି ଦୁଇ ଆଡ଼େ ଦୁଇ ଆଡ଼େ ଦୁଇ ଦୁଇ ହେଇଯାଇଛି ତ ଅଲୁନ ଭାଇ ଆଉ ୟୁଟି ରାଜିନ ଭିତରେ ଚଲୁଛେ ଲେକିନ୍ ନେଟ୍ ପ୍ରୋବ୍ଲେମ୍ ଟିକେ ବହୁତ ଅଛି ଭାଇ ଆଜି କାଣା ହେଲା କହିନି ହବାର 99 ପ୍ରୋବ୍ଲେମ୍ ବହୁତ ବେଶି ହେଉଛି ଡାଟା ହେଇଯାଉନି ହବାର ମୋର ପିଣ୍ଟୁ ଭାଇ କେଇଟି ପଡ଼ିଛି ଝଟକା ଲେକିନ୍ ଆଲୋକର ଲାଗି ହେଲ୍ଥ ବଢ଼େଇ ପକେଇଛନ୍ ପିଣ୍ଟୁ ଆଉ ୟୁଟି ରାଜିନ ସେଥିରେ ଶିଖିଛନ୍ ଲେକିନ୍ ହେଡ଼ସଟ୍ ଦେଇକରି ୟୁଟି ରାଜିନ ପିଣ୍ଟୁ ବାବୁକେ ହରେଇଛନ୍ ଗୋଟେ ରନ୍ ଫେର୍ ତ ଏଇଟା ସମ୍ବଲପୁରିଆ ଆଉ ଓଡ଼ିଆ ପିଲା ଭିତରେ ଚାଲିଛି କଷ୍ଟ୍ୟୁମ୍ ମ୍ୟାଚ୍ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଫ୍ରି ଫାୟାର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଫାଷ୍ଟ କରିଛନ୍ ବୋଲେ ଲାଇକ୍ କରୁନ୍ ସେୟାର କରୁନ୍ ଓ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଅଲ୍ଥି ସେଟ୍ କରିଦଉନ୍ ଦେଖୁଛ କେନ୍ଦା ପିଣ୍ଟୁ ବାବୁ କେନ୍ଦା ହେଉଛନ୍
ମାନେ ଦୁଇଟା ଭଲ୍ ଖେଳୁଛନ୍, କାହାକେ କାଣା କହମା, ବହୁତ ଭଲ୍ ଖେଳୁଛନ୍ ଦୁଇଟା। ଅଲିନ୍ ଭାଇ ଠିଆ ହେଇଛନ୍ ସୋସାଇଟିରେ, ଆମର ୟୁଟି ରାଜିନ କିନ୍ଦ୍ରି କିନ୍ଦ୍ରି ନାଚୁନି ଫୁଲ କିନ୍ଦ୍ରି କିନ୍ଦ୍ରି କରୁଛନ୍। ତ ଦେଖୁ କାଣା ହେଉଛି ଆଗକେ। ମୁଁ ଗୋଟେ ରିକ୍ୱେଷ୍ଟ ନ ଭାଇ, ଯିଏ ବି ଆମର ଚ୍ୟାନେଲକେ ଫାଷ୍ଟ କରିଛ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଓ ଭାଇ ଓ ଭାଇ ସଟଗନ୍ ଓ ଏମ୍ପି 50 ଭିତରେ କର ଓ ଭାଇ ମାର ମତେ ମାର। ତ ହେ ଥରେ ଜି ଯାଇଛନ୍ ଆମର ୟୁଟି ରାଜେନ ବାବା, ଯେନ୍ତାକି 4 ରାଉଣ୍ଡ ଲଗାତାର ଲଗାତାର ବୋଲେ 4 ରାଉଣ୍ଡ ଛାଡ଼ି ଛାଡ଼ିକି ଜିତି ଯାଇଛନ୍। ତ ମ୍ୟାଚ୍ଟା କାଣା ହେବା ଦେଖ, ଆଜି ଆଜି ନେଟ୍ ପ୍ରୋବ୍ଲେମ୍ ଠିକ୍ ଯଦି ହେଇଯିବା ବେଲେ ଲାଇଭ୍ ଷ୍ଟ୍ରିମ୍ଟା ଷ୍ଟାର୍ଟ କର୍ମା। ସେଥିଲାଗି ଲାଇଭ୍ ଷ୍ଟ୍ରିମ୍ରେ ଆସିକରି କଷ୍ଟମ୍ ଯଦି ଖେଳିବାର ଥିଲେ ଆମର ଚ୍ୟାନେଲ୍କେ ଲାଇକ୍ କରିଥାଉ, ସେୟାର କରିଥାଉ, ସବସ୍କ୍ରାଇବ୍ କରିଥାଉ। ଓଡ଼ିଆ ବାବୁ ସମ୍ବଲପୁରିଆକେ ଦେଇଛନ୍ ଝଟକା ତରା ଆଡ଼ୁ, ସମ୍ବଲପୁରିଆ ବାବୁ ଯେ ତଲେ ଅଛନ୍ ସୋର୍ନି ପାଇବାର୍, ତାଙ୍କ ତରାକେ ପଲି ଗଲେନ ସିଆଡ଼େ, ହେ ସାଇଡ଼୍ନୁ ଅଛନ୍ ଓଡ଼ିଆ ବାବୁ ଉପରେ ଅଛନ୍, ସମ୍ବଲପୁରିଆ ବାବୁ ତଲେ ବୋଧେ ଜାନିନି ତାର ଲାଗୁଛି, ତାଙ୍କ କାଣା ଝଟକା ପଡ଼ୁଛି। କାଣା କହିମି ଭାଇ, ମାନେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରନ ଭାଇ, ସମ୍ବଲପୁରିଆ ପିଲାମାନେ ଯେହେତୁ ଅଛେ ଲାଇକ୍ କର, ସବସ୍କ୍ରାଇବ୍ କର। ହଉ ଭାଇ ହେକର ଭାଇ ଲାଗ୍ଲା ଯେନ୍ତା ହେଲା ଯେ, ହେନ୍ତା ଟାଇପ୍ ଲାଗ୍ଲା କିଲିଛେ, ସେଟା ହେକର୍ନି ସେ ୟୁଟି ଯେନ୍ ତଲେ ଅଛନ୍। ଦେଖି ଆମର ସମ୍ବଲପୁରିଆ ବାବୁ ଯେନ୍ଟାକି ଫିମେଲ୍ ମଣ୍ଡଲ ରହିଛନ୍, ଦେଖୁଛ କି ରିମୋଟ୍ ଦେଖଉଛନ୍, କ୍ୟା ହେ ଭାଇ କ୍ୟା ହେ ଭାଇ, ଓ ଭାଇ ସାହ ମାଇକ୍ ରେ ନିଜେଇଛନ୍ ୟୁଟି ରାଜିନ 5 ରାଉଣ୍ଡ। ଆଉ ଆମର ପିଣ୍ଟୁ ବାବୁ ଯେନ୍ଟାକି ଅଲିନ୍ ଭାଇ 2ଟା ରାଉଣ୍ଡ ଜିତିଛନ୍। ତ ଦେଖୁ ଆଗକେ କାଣା ହେଉଛି, ଯଦି ଭଲ ଲାଗ୍ଲା ଭିଡ଼ିଓ ବେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କେନ୍ ବହୁତ ଭଲ ଖେଳୁଛି ସେଟା ବି କହ, ୟୁଟ୍ୟୁବ୍ ରାଜିନ ୟା ଅଲିନ୍ ବଏ, ଯେନ୍ଟାକି ଓଡ଼ିଆ ପିଲା କି ସମ୍ବଲପୁରିଆ ପିଲା, ସମ୍ବଲପୁରିଆ ପିଲା ବେଲେ ୟୁଟ୍ୟୁବ୍ ରାଜିନ, ଆଉ ଓଡ଼ିଆ ପିଲା ବେଲେ ଅଲିନ୍ ବଏ ଲାଲୁନ୍। ଆଗକେ ଦେଖୁ ମ୍ୟାଚ୍ଟା କାନ୍ଦା ହେଉଛି, ୟୁଟି ରାଜନ ଓ ଝଟକା ଦେଇଛନ୍ ୟୁଟି ରାଜନ 50 ରେ। ଫେଭରେଟ୍ ରାଣ ଜିତିଛନ୍ ଆମର ପ୍ରିୟା ବାବୁ, ଏମିତି କେବେ ନୁଭାଏ ମା ଆଗେ କାଣା ହେଉଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଯେନ୍ମାନେ ବି ଆମର ଭିଡ଼ିଓକେ ଦେଖୁଛ ବେଲେ କମେଣ୍ଟ କର କି କେନ୍ ବହୁତ ବଢ଼ିଆ ଖେଳୁଛି। ବହୁତ ଜଲ୍ଦି ଅଫିସିଆଲ କଣ୍ଟାକ୍ଟ ହ୍ୱାଟ୍ସଆପ୍ ନମ୍ବର ଦିଆହେବା, ଯାହା ବି କଷ୍ଟ୍ୟୁମ୍ ମ୍ୟାଚ୍ କିଆ ୟୁଟ୍ୟୁବ୍ରେ ଅପଲୋଡ଼ କରବାର ଥିବା ବେଲେ ବି ଆମକେ କଣ୍ଟାକ୍ଟ କରିପାରିବ, ବହୁତ ଜଲ୍ଦି କଣ୍ଟାକ୍ଟ ନମ୍ବର ରିଲିଜ୍ କରାହେବା। ଏ ଡବ୍ଲ୍ୟୁଏମ୍ ଧରିଛନ୍ ୟୁଟି ବାବୁ, କେ କେନ୍ଦା କରବେ ଦେଖିଦେମା। 6 ନେବେବାଲା ସଟ୍ଗନ୍ ଓ ଇମର ଦେଖାତେ ହୁଏ, ଏହା ପର ଫିମେଲ୍ ବନ୍ ଦେଇଛନ୍ ୟୁଟି ରାଜନ, କାଣା କହୁଛ ଗ୍ଲୋବାଲ୍ କେ ଠୁକ୍ବ କାଁ ମାରବ କାଁ, ଏ ଡବ୍ଲ୍ୟୁଏମ୍ ଝଟକା ପଡ଼ିଗଲେ ଓ ସଟ୍ଗନ୍ ବି ଧରିଛ ବୋଲ ଏନ୍ତା।
ତାକୁ ତ ଏବେ 19 ପ୍ରୋବ୍ଲେମ୍ ହେଉଛି ବି ମୋ ଦେଖ ଦୁଇ ଲୋକର ହେଲ୍ଥ କମୁଛି, ଏଇଠି ରାଜୀବର ହେଲ୍ଥ ବହୁତ କମ ଥିଲା, ବାକି ପଢ଼ିଗଲାନ ଜିମ୍ ଚଲ୍ବା। ଓ ଡବ୍ଲୁ ଭଡ଼ା କରୁଛି, କାହାକୁ କଷ୍ଟ୍ୟୁମ୍ ଖେଳିବାର ଅଛି ବୋଲେ ନିଜର ନିଜର UID କମେଣ୍ଟରେ ଦେଇଥାଅ, ଆଉ ଖେଳିବାର ଅଛି ବୋଲେ ମୁଁ ଖେଳିବି ବୋଲି କମେଣ୍ଟ କରିଦେଇଥାଅ, ଆଉ ଆମର ଚ୍ୟାନେଲ୍କେ କରିଦେଇଛି ସବସ୍କ୍ରାଇବ, ପାଖେ ଯାଉ ଘଣ୍ଟିକୁ ଅର୍ ପ୍ରେସ୍ କରିଦେବେ, ଯେନ୍ତାକି ଗୋଟେ ରାଉଣ୍ଡ ଜିତିଛନ୍ ଆମର ଓଡ଼ିଆ ପିଲା ଅଲୁନ୍ ବଏ। 5-5-4 ଦୁଇ ଆଡ଼ର ପଏଣ୍ଟ ହେଉଛି 5-4, ସମ୍ବଲପୁରୀ ଆଡ଼ର ଆମର ପଏଣ୍ଟ ହେଇଛି 5, ଆଉ ଓଡ଼ିଆ ଆଡ଼ ହେଉଛି 4, ତ 5-4 ହେଇଛନ୍। ଚ୍ୟାନେଲ୍ କେ ପହଲା କରିଛ ବୋଲେ ଆମର କହିଦ ଚ୍ୟାନେଲ୍ କେ ସବସ୍କ୍ରାଇବ, ଓ ପାଖେ ଥିବା ବେଲ୍ ଆଇକନ୍ କେ ଯେନ୍ଟାକି ଘଣ୍ଟି ବଟନ୍ କେ ଅଲ୍ ଥି ରଖିଦିଅ, ଯେନ୍ ଯାହାର ଦ୍ୱାରା କି ଆମେ ଯେତେବେଲେ ଭିଡ଼ିଓ ଅପଲୋଡ଼ କରମୁ କି ଲାଇଭ୍ ଷ୍ଟ୍ରିମ୍ରେ ବସ୍ମୁ ବେଲେ ସେତେବେଲେ ଆପଣମାନଙ୍କେ ନୋଟିଫିକେସନ୍ ପହଞ୍ଚି ପାର୍ବା। ତ ଓଡ଼ିଆ ପିଲା ଅସମ୍ବଲପୁରିଆ ଭିତରେ ଚାଲିଛି, ମାନେ ଓଡ଼ିଆ ଅସମ୍ବଲପୁରିଆ ପିଲା ଭିତରେ ଚାଲୁଛି କଷ୍ଟ୍ୟୁମ୍ 1v1। ଓ ଭାଇ ଦେଖିବା ବୁଲୁ ତୁ ଢାକିକି ରହିଗଲେ ଆମର ଓଡ଼ିଆ ବାବୁ ବୁଲୁ ଭିତରେ ଟିକେ ଖାଲି ଆସିଗଲେ ବୁଲୁକେ ଫଟୋ ଉଠାଣ ସମ୍ବଲପୁରିଆ ଯେନ୍ତାକି ଟାଇମ୍ ହିଁ ନି ଦିଆ ବୋଲି ଓଡ଼ିଆ ବାବୁ ଛିଙ୍ଗିଲି ଗଲେନ ସିଆଡ଼କେ ସମ୍ବଲପୁରିଆ ବାବୁ କମିଛି ଦେଖୁଛ ଜାଣି ପକାଲେ ନ ଫୁଟି ଦେବା ଚେଷ୍ଟା କରୁଛନ୍ତି ବୁଲିକି ପଡ଼ିଗଲେ ଆମର ସମ୍ବଲପୁରିଆ ବାବୁ ଆଉ ସେଟା କେତେ ଦେଖୁଛନ୍ ଫୁଦୁକ ଫୁଦୁକ 5-5 ହେଇଛି ଦୁଇ ଲୋକ ରାଉଣ୍ଡ 5-5 ଦେଇଛନ୍ ସମ୍ବଲପୁରିଆ ପିଲା ଯେନ୍ତାକି ୟୁଟି ରାଜେନ ୟୁଟି ରାଜେନ ଅଲୁନ୍ ବଏ। ନେଟ୍ ପ୍ରୋବ୍ଲେମ୍ ଫେର ଥରେ ଜିତିଥାଉ ଆମର ସମ୍ବଲପୁରିଆ ବାବୁ ୟୁଟି ରାଜିନ 6 ନମ୍ବର ରାଉଣ୍ଡ କେ, ତ 6 ନମ୍ବର ରାଉଣ୍ଡ ଜିତିଗଲି ନ ଲାଷ୍ଟ ଟାଉନ ଯଦି ଜିତିଯିବେ ବେଲେ ସମ୍ବଲପୁରିଆ ବାବୁ ଯଦି ଗୋଟେ ରାଉଣ୍ଡ ଜିତିଛନ୍ ବେଲେ ଇ କଷ୍ଟ୍ୟୁମ୍ର ୱିନର୍ ହେଇଯାଉଛନ୍, ମାନେ ଜିତି ଦେଇଛନ୍ ଏନ୍ତା ଆମେ ଭିଡ଼ିଓ ଦେଖ୍ବାର୍ ଲାଗି ସମ୍ବଲପୁରୀ ଭାଷାରେ ଆମ ଚ୍ୟାନେଲ୍କୁ କରିଦିଅ ସବସ୍କ୍ରାଇବ, ଆଉ ପାଖେ ଦେବା ବେଲ୍ ଆଇକନ୍କେ ଅଲ୍ଥି ସେଟ୍ କରିଦିଅ। ତ ଯେତେ ବି ସମ୍ବଲପୁରିଆ ମାନେ କଷ୍ଟ୍ୟୁମ୍ ଖେଳିବାର ଲାଗି ଚାହୁଁଛ ବେଲେ ଆମକେ UID ଦିଅ, ଓ କମେଣ୍ଟ ବକ୍ସରେ କମେଣ୍ଟ କର କି ଆମେ ଖେଳମୁ ବୋଲିକରି। ଓ ଓଡ଼ିଆ ବାବୁ କେତେ କେନ୍ ଆସୁଛନ୍ ଫୁଦୁକ ଫୁଦୁକ ଶୁଇ ଶୁଇ କରି ଇଚ୍ଛା ହି ମୋଠେ କହିଦିଅ, ବେଲ୍ ଲାଗି ଗଲା ଝାରି ଦେଲା ବଗେର ଝାରି ଦେଲେ ଦେଖୁଥ କେନ୍ତା ନାଚି ନାଚି ବେଲ୍ ଝରିବେ ଦେଖୁଥ ଉଠିକରି ବେଲ୍ ଟିକେ ଝାରିବ ଅନ୍ୟ ଝାରି ଦେଇ ଓ ଭାଇ ସାହେବ କ୍ୟା ହୋ ରହା ହେ ଇଏ କ୍ୟା ହୋ ରହା ହେ
ତ ନେବାର ଚେଷ୍ଟା କରିଥିଲେ, କିନ୍ତୁ କାଁ ହେଲା ନେଟ୍ ମୋର୍ ନିକଲେ ତାକେ ନେଟ୍ ପଳେଇଲା। ୟୁଟ୍ୟୁବ୍ରେ ଯେନ୍ ଫେର୍ ଗୁଡ଼ା ରାନ୍ ଜିତି କରି ୟୁଟ୍ୟୁବ୍ରେ ଯେନ୍ ହେଇଛନ୍ ଇନର୍ ଦେଖୁଛ ଦୁଇ ଲୋକର କିଏ କେତେ କେତେ ଲେଭେଲ୍ ରହେ ଟିକେ ଦେଖେଇ ଦଉଛେ ତମ୍କେ। ଡାଉଟ୍ ନି ରଖ୍ବାର୍, ଡାଉଟ୍ ରଖ୍ବାର୍ ନାଇଁନ। ଯେନ୍ତାକି ଦେଖ ଓଡ଼ିଆ ବାବୁର ଟିମ୍ ଓଡ଼ିଆ ଅଛନ୍, ଦେଖ 70 ଲେଭେଲ୍, 70 ଲେଭେଲ୍ ବନ୍ଦା ଓଡ଼ିଆ ଯେନ୍ଟା ଆମର ସମ୍ବଲପୁରିଆ ଦେଖେଇ ଦଉଛେ କେତେ ଲେଭେଲ୍ ରହଞ୍ଜି। ଯେନ୍ତାକି ୟୁଟ୍ୟୁବ୍ରେ ଯେନ୍ ଅଛନ୍ ତାଙ୍କର ଲେଭେଲ୍ ଦେଖି ପକ 60, 60 ଆଉ 70 ଲେଭେଲ୍ର ବନ୍ଧା। ଯେନ୍ଟାକି ସମ୍ବଲପୁରିଆ ହେଉଛନ୍ 60 ଆଉ 70 ଲେଭେଲ୍ର ଓଡ଼ିଆ ପିଲା। ତ ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ କର, ଫାଷ୍ଟ କରି ଆମର ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବ। ଫେର୍ ଗୋଟେ ଭଲ୍ କଷ୍ଟ୍ୟୁମ୍ ଭିଡ଼ିଓରେ ମିଲ୍ମା ଯେ ମାସ ସମ୍ଲେ।